ଐତିହାସିକ ବର୍ଷା ଏବଂ ବନ୍ୟାକୁ ନେଇ ଦକ୍ଷିଣ ତାମିଲନାଡୁରେ ସ୍ଥିତି ବେହାଲ ହୋଇଛି। ସାଧାରଣ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ। ଦକ୍ଷିଣ ଥୁଥୁକୁଡ଼ି, ତିରୁନେଲଭେଲି ଏବଂ ତେନକାସି କନ୍ୟାକୁମାରୀରେ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ତାମିଲନାଡୁର ବାକି ସ୍ଥାନରୁ ଏହିସବୁ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା 1,039 ପିଲାଙ୍କ ସମେତ 7,434 ଜଣଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିବା ବେଳେ ମୋବାଇଲ୍ ନେଟୱାର୍କ ମଧ୍ୟ ବନ୍ଦ ହୋଇଥିଲା। ରାଜ୍ୟ ସରକାର ମୃତାହତଙ୍କ ସଂଖ୍ୟା ପ୍ରକାଶ କରିନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେ ଏକର ଜମିରେ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏପରିକି ପ୍ରଭାବିତ 4 ଜିଲ୍ଲାରେ ବହୁ ଧନସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ତମିରାବରନ ନଦୀ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ରାଜ୍ୟପାଳ ଆର୍ଏନ୍ ରବି ରାଜଭବନରେ ପ୍ରତିରକ୍ଷା ଏବଂ କେନ୍ଦ୍ର ସରକାରୀ ବିଭାଗର ଅଧିକାରୀମାନଙ୍କର ଏକ ଜରୁରୀ ବୈଠକ ଡାକିଛନ୍ତି। ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ଭାରତୀୟ ନୌସେନା, ତଟରକ୍ଷୀ ବାହିନୀର ହେଲିକପ୍ଟର ନିୟୋଜିତ ହୋଇଥିବା ବେଳେ ତାମିଲନାଡୁ ସରକାର ସେନା ଏବଂ ବାୟୁସେନାର ସହାୟତା ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପାଇଁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି।